दर्शक बंधु आपण अनेक व्यक्ति को देखिथिबे अनेक सतायु व्यक्ति कार्यकारिता उपरे जानिथिबे तबे आपण को एमिति एक व्यक्ति एवं वरिष्ठ नागरिक को आमे देखेबु जो वरिष्ठ नागरिक जे कि एजाबत निजे चालुचंती बुलुचंती बयस तांकर 110 छुइची श्रीधर सेठी जे अछंती बसपुर पंचायत रो नानकार गाँव व्यक्ति जनक तबे देखि पारुथिबे किबोली भाबे जने वरिष्ठ नागरिक निजे चलाबुला करिबा सह दैनिक खबर कागज मध्ये पढुचंती निज राज्य तथा देश विदेश रो खबर निजे देखुचंती एवं परखुचंती तबे से जेतल निजे घरे रहउचंती निज कर्म निजे करुचंती से दुकान गृहटी मध्ये रहिचि तांको पुओ मध्ये अछंती जने खबर कागज वितरक से मध्ये समाज सेवा रे निजो को नियोजित करिचंती तबे तमाम घटना को जे देखिबा से श्रीधर सेठी जी अछंती तांको प्रतिक्रिया नबा श्रीधर मौसा केमती अछंती आपन को बयस केते मो 110 वर्ष आपन कहछनी 110 वर्ष वर्तमान कोन निजे चलाबुला करि पर्छ निजे चलाबुला करि पर्छ निजे झाडा फाडा पौसा करि जाय पर्छ आज जेटा कोन बेसी होइ छि जे थरुछ तो पिला दिनर कथा कोन मन मनर अनुभूति रहि छि जेतले ए जो आपन एठी रहउथिले पिला दिनर कथा कोन मन अनुभूति रहि छि पिला दिन बहुत सुख करथली बहुत दुख करथली एई कष्ट भोगुछि आ आपण गाँव सेवा करुले जेहेतु आप जन धोबी परिवार जन्म ग्रहण करते गाँव सेवा करुले मौजा सेवा करी तीन सौ घर अंतर सेवा करें बर्तमान आप सरकार बार्धक्य भत्ता दे भत्ता मिलती सात सात टाँह पाँच तो आ घर फर पाई ना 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 घर पाई आवास घर पाई ना पाई ना तो आप बर्तमान केमती कौन चलुच्ची मो पु चला बड़ पु आड़ पु खाइवा पीवा सब खबर आप भले अच्छा हाँ मुझे अच्छे झीपा टे भल रही ये हूँ झीपा ये हूँ केत गोड़ बिंचु हाथ बिंचु झी चलु झीपा खाइवा पीवा सब थे भल रख बर्तमान समाज केमती चली जी बापमा वृद्ध बापमा को अनेक पर लोक घोर कलिकाल घोर कलकार कई क्या अनौन कई क्या अनौन जेजा बाटे जेजा पड़ू तो समाज पर कौन बार्ता रखिए जो पुओ मैंने बाप मान माँ मान को हईराण हरकत करुँचर कौन बार्ता रहा कौन तक कहे उपदेश कौन देवे से मैंने केमती भल ये कली जुगे भल रही भल सब तो कली घर घर पशिक समस्त नष्ट कलानी आउ कहारे रखनी भल समस्त ये कली जुगे माति सत कई कहना सब मीछ आप खबर कागज पढ़ुं देश विदेश खबर देखुं राज्य खबर देखुं बर्तमान हालचाल कौन राज्य ना राज्य भल ना भल ना भल ना सब घोर अन्याय घोर अन्याय चली चल तो आपण शुणुते श्रीधर सेठी जी अच्छा जड़े सतायु वृद्ध जे कि सीधा सड़क कहते निजे खाई खाऊँ चली पार्टी बसी पार्टी खबर कागज पढ़ुं राज्य देशर खबर तमाम खबर से पढ़ुं कहते कि भाव पर कि बाप माँ को किभ भाव जो पोषणहारी पुओ तड़ी दौर घर से परिप्रेक्षी किभली भाव बाप माँ को से भल पाइब और आदर कर समाजपी आदर्श साजिब एमती अनेक कथा से वृद्ध मऊसा जनक कहते तेज समाज जो कुसंस्कार घटू समाज में अन्याय घटू जो कलीजुगर कथा कहते से मैंने शुणुते से स्थिति केमती थी तेरे गाँव रुआ आम सहित जोड़ी होती आज्ञा आप कौन करती आप व्यवसाय कौन व्यवसाय खबर कागज सका उठी जाए दिए आप खबर कागज बिकती आज्ञा तो बर्तमान आपण बापा 110 वर्ष होगा श्रीधर बाबू जे कि से मध्य देश विदेश खबर पढ़ुं तो आपण कथा कहते केते कष्ट जन वृद्ध बापा को प्रतिदिन आप खबर कागज बिकुं स्वल्प पैसा दरमा मिलु से पैसा पर प्रतिपोषण करमती कौन संसार चलुच्छे सेमती आडजस्ट कर चल जो इनकम मिले है से आडजस्ट कर चलिया हुए तो समाज में बर्तमान जदि कह बड़ पु हूँ बो हूँ सान पु मझिया पु जो मैंने पोषणहारी पु
ମାନେ ବାପା ମାଆଙ୍କୁ ଘରୁ ତଡ଼ି ଦେଉଛନ୍ତି, ଅନେକ ସମୟରେ ମାଡ଼ ମାରୁଛନ୍ତି, ଜରାଶ୍ରମରେ ରହିବାକୁ ପଡ଼ୁଛି। ତ ଆପଣ ଯେତେବେଳେ 110 ବର୍ଷର ବାପାଙ୍କୁ ବର୍ତ୍ତମାନ ରଖିଛନ୍ତି, ଆପଣଙ୍କ ମାଆ ଅଛନ୍ତି? ମାଆ ନାହାନ୍ତି। କେବେଠୁ ମାଆଙ୍କର ଦେହାନ୍ତ ହେଲାଣି? 10 ବର୍ଷ ହେବ। ତାପରେ ବାପା ଅଛି ମୋର ପାଖରେ, ଖାଇବା ପିଇବା ଭଲ ମନ୍ଦ ସବୁ ତ ବୁଝୁଛି ଆଉ କ'ଣ କରାଯିବ। ଆଉ କ'ଣ, ବୁଢ଼ା ବାପାକୁ ଫୋପାଡ଼ି ଦେବା, ଆମ ପଇସାରେ ଆମେ ଯାହା ଖାଉଛୁ ତାହା ବୁଢ଼ାକୁ ଦେଉଛୁ, ବୁଢ଼ା ଅଛି ଆଉ। ଆପଣଙ୍କ ବାପା ବର୍ତ୍ତମାନ ଚଲାବୁଲା କରୁଛନ୍ତି, ଖବରକାଗଜ ପଢ଼ୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଜଣେ ସେବକ ଥିଲେ ଗାଁର, 3ଟି ଗାଁର ଜଣେ ସେବକ ଥିଲେ, ଯେହେତୁ ଦୋବି ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେ ସେବକ ଥିଲେ। ଏ ନେଇ ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ତ ଆପଣ ଶୁଣୁଥିଲେ ଡେରାବିଶ ବ୍ଲକର ଯେଉଁ ବସପୁର ପଞ୍ଚାୟତ ଥିଲା, ସେ ବସପୁର ପଞ୍ଚାୟତର ଯିଏ ଥିଲେ ଶ୍ରୀଧର ସେଠୀ, 110 ବର୍ଷର ଜଣେ ବୃଦ୍ଧ ଥିଲେ। ଆମେ ମଧ୍ୟ ଆସିଥିଲୁ ଖବର ସଂଗ୍ରହ କରିବା ପାଇଁ, ସେ ମଉସାଙ୍କୁ ଆମେ ନିଶ୍ଚିନ୍ତ ଭେଟିଥିଲୁ ଏବଂ ଆଲୋଚନା ମଧ୍ୟ କରିଥିଲୁ। ଆଉ ଜଣେ ବରିଷ୍ଠ ନାଗରିକ ଏଇ ଗାଁରେ ଯୋଡ଼ି ହେଉଛନ୍ତି। ମଉସା, ଆପଣଙ୍କ ଏଜ୍ କେତେ ହେବ? ମୋର 87 ବର୍ଷ। ଆଜ୍ଞା, 87 ବର୍ଷ। 87 ବର୍ଷ। ଏ ଶ୍ରୀଧର ମଉସା, ମୁଁ ପାଠ ପଢ଼ିଲା ବେଳେ ତାରସାଲରେ ମୁଁ ଯେତେବେଳେ ପାଠ ପଢ଼େ, ମୋ ପାଖରେ ମୁଁ ଯଦି ପାଠରେ କ'ଣ ଭୁଲ କରିଥିବି, ଇଏ ବୁଢ଼ା ସିରିଆ ଦେଇ ଡାଡ଼ି ଦେଲିକି ଡାକୁ, ଆମେ ତାଙ୍କ ସାଥୁ ଆସିକିରି ପାଠ ବି ପଢ଼ୁ। ଆଉ ପାଠ ପଢ଼ୁ, ସେ ଗାଁ ସେବା କରନ୍ତି, ମାଂସ ଫାଂସ କଟା କରିଛି ଭଲ। ତାଙ୍କ ପୁଅ ଗୋଟିଏ ଥିଲା ହରି ବୋଲିକିରି, ସେ ମାଂସ ଫାଂସ ସେ ପଠାଣି ଦ୍ୱାରା ମାଂସ କିଛି କାଟିନି, ସେ କାଟନ୍ତି, ତାଙ୍କ ହେଉଛି ସବୁବେଳେ ମାଂସ ଫାଂସ ମିଳେ। ଆଉ ବୁଢ଼ା ବେଶ ଖୁସିରେ ସବୁବେଳେ, ତାଙ୍କ 3 ପୁଅ, ଗୋଟିଏ ପୁଅ ଚାକିରି କରିଛନ୍ତି, ପାଖରେ ଗୋଟିଏ ବଡ଼ ପୁଅଟି ଯିଏ ବିଜୟ, ସେ ପତ୍ରପତ୍ରିକାର ହର୍କର ଏବଂ କ୍ଷୁଦ୍ର ଦୋକାନଟିଏ କରିଛନ୍ତି। ଆଉ ଗୋଟିଏ ପୁଅ କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କରେ ଚାକିରି, ଆଉ ଗୋଟିଏ ପୃଥକା ନେଇ ବୁଢ଼ା କେମିତି ହସ ଖୁସି, ମେଳାପି, ଜ୍ଞାନୀ, ସମାଜସେବୀ, ଏହି ପ୍ରକାର ଲୋକ ଅଛନ୍ତି। ଆପଣ ଶୁଣୁଥିଲେ ଜଣେ ବରିଷ୍ଠ ନାଗରିକ ମଧ୍ୟ ସେ କିଭଳି ଭାବେ କହୁଥିଲେ, ତେବେ ଶ୍ରୀଧର ମଉସାଙ୍କର କଥା କହୁଥିଲେ, ଯେ କି ସେ ଜଣେ ସାମାଜିକ କର୍ମୀ ଭାବେ ଯେତେବେଳେ 3ଟି ଗାଁରେ ସେବା କରୁଥିଲେ, ତେବେ ଶେଷ ପ୍ରତିକ୍ରିୟା ରଖିବା। ମଉସା, ଆପଣ କେବେ ଯେଉଁ ଗାଁ ସେବା କରୁଥିଲେ କେବେ ଛାଡ଼ିଲେ? ପଞ୍ଚାନବେ ବର୍ଷ ଏକଲା ବହୁତ ବରଂ ମୁଁ ଶାନ୍ତି ଯାଇଥିଲି, ସେ ସେମାନେ ଶାନ୍ତି ଥିଲେ, ମୋର କାହା ସାଙ୍ଗରେ କଳି ଝଗଡ଼ା ନଥାଏ। ତ 3 ଶତାବ୍ଦୀ ଧରି ଯେତେବେଳେ ସେ ନିଜର ସେବା ଯୋଗାଇ ଆସୁଥିଲେ, ତେବେ କହିବା 3ଟି ଗାଁର ସାଧାରଣ ଜନତାଙ୍କର ମଧ୍ୟ ତାଙ୍କ ପ୍ରତି ଆଶୀର୍ବାଦ ଥିଲା, ଯାହା ପାଇଁ ସେ ବର୍ତ୍ତମାନ 110 ବର୍ଷ ଧରି ବଞ୍ଚି ରହିଛନ୍ତି ଏବଂ ସମାଜ ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଅନ୍ୟ ପକ୍ଷରେ କହିବା, ତାଙ୍କ ବୋହୂ ଆମ ସହିତ ଯୋଡ଼ି ହେଉଛନ୍ତି। ଯେତେବେଳେ କହିବା ସମାଜରେ ଶାଶୁ ବୋହୂ ହୁଅନ୍ତୁ କିମ୍ବା ଶ୍ୱଶୁରମାନଙ୍କୁ ଯେତେବେଳେ ନିର୍ଯାତନା ଦିଆଯାଉଛି, ସେହି ପରିପ୍ରେକ୍ଷୀରେ ଜଣେ ବୋହୂ ଆଦର୍ଶ ବୋହୂ ଭାବେ ସେ ମଧ୍ୟ ପରିଚିତ ଲାଭ କରିଛନ୍ତି ଅଞ୍ଚଳରେ, ତେବେ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ଶ୍ୱଶୁରକୁ 110 ବର୍ଷ, ତ କ'ଣ କହିବେ ଭଉଣୀ, କେମିତି କ'ଣ ମଉସାଙ୍କ ବ୍ୟବହାର ଆପଣଙ୍କ ପାଖରେ ଅଛି, କେମିତି ହେଲା? କହନ୍ତି ଭଲ ଅଛନ୍ତି, ଭଲ, ଆମେ ଶ୍ୱଶୁରକୁ ଭଲ ସେବା କରୁ, ଆଉ କେ 2 ପୁଅ ପଚାରନ୍ତିନି, ଆଉ ବଡ଼ ପୁଅ କତି ରହନ୍ତି, ଭଲ ଖାଇବା ପିଇବା ଭଲ ମନ୍ଦ ସବୁ ଇଏ କରିଛି, ଆଉ କ'ଣ ଭଲରେ ରଖିଛୁ, ଆଉ କ'ଣ କରିବୁ। ମଉସାଙ୍କୁ 110 ବର୍ଷ ହେଲାଣି, କହିବା ଅନେକ ସମୟରେ ଯଦି କହିବା ଦେହ ଖରାପ ହୁଏ, ତେବେ ଚିଡ଼ିଚିଡ଼ା ମନୋବୃତ୍ତି ହୁଅନ୍ତି, ଏମିତି ଆପଣ ରାଗନ୍ତିନି ତ? ହଁ, ରାଗନ୍ତି, ମୋତେ କହନ୍ତି, ବୁଢ଼ା ହେଲେ ବାହାର ହେଲେ କହନ୍ତି, ମୁଁ ରାଗିକିରି କହେ, ପୁଣି ସେବା କରେ, ଆଉ କ'ଣ ଆଉ କିଏ କରିବ। ଆମେ ପହଞ୍ଚିଥିଲୁ ଶ୍ରୀଧର ସେଠୀଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯିଏକି ଜଣେ ବରିଷ୍ଠ ନାଗରିକ ହିସାବରେ 110 ବର୍ଷ ତାଙ୍କର ଯେଉଁ ରହିଛି ସେବା ମନୋବୃତ୍ତି ରହିଛି, ଏବେ ବି ସେ ମଧ୍ୟ ହସୁଛନ୍ତି ଏବଂ ଅନେକ ସମୟରେ ମଧ୍ୟ କହିବା ହସୁଛନ୍ତି ଏବଂ ଖବରକାଗଜ ପଢ଼ୁଛନ୍ତି ଏବଂ ଗାଁ ଲୋକଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ତେବେ ତାଙ୍କର ଯେଉଁ ରହିଛି ପାରିବା ପଣିଆକୁ ନିଶ୍ଚିନ୍ତ ଭାବେ ଆମେ ସାଲ୍ୟୁଟ୍ କରିବା, କାରଣ ବର୍ତ୍ତମାନ ସମାଜରେ 100 ବର୍ଷ କହିବା 50 ବର୍ଷ ଆୟୁଷ ମଧ୍ୟ ଲୋକମାନଙ୍କର ରହୁନି, କାରଣ ବର୍ତ୍ତମାନ କଳୁଷିତ ସମାଜ ହୋଇଯାଇଛି। ଅନ୍ୟପକ୍ଷରେ ରାସାୟନିକ ଖାଦ୍ୟ ଯେଉଁ ଖାଇକରି ଶରୀର ବର୍ତ୍ତମାନ ରୁଗ୍ନ ଅବସ୍ଥା ହେଲାଣି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ସାଧାରଣ ଜନତା ହୋଇ ପଡ଼ିଲେଣି। ଅନ୍ୟପକ୍ଷରେ ରୋଗ ବ୍ୟାଧି ମଧ୍ୟ ଲାଗି ରହିଛି, ଗାଁ ଗାଁରେ ବର୍ତ୍ତମାନ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଯୁବପିଢ଼ି, କିଡ଼ନୀ ରୋଗଠୁ ଆରମ୍ଭ କରି କ୍ୟାନ୍ସର ଭରି ମହାମାରୀ ରୋଗ ଯିଏକି ବ୍ୟାପି ଚାଲିଛି। ତେବେ ଅନ୍ୟପକ୍ଷରେ କହିବା ଏଇ 110 ବର୍ଷର ଯେଉଁ ରହିଛନ୍ତି ଶତାୟୁ ବୃଦ୍ଧ, ଯେଉଁ ବୃଦ୍ଧଙ୍କୁ ନେଇ ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ, କାରଣ ସେ ଯେତେବେଳେ ସମାଜ ସେବା ପାଇଁ କାମ କରୁଥିଲେ, ତେବେ ସମାଜରେ ଅନେକ ଲୋକଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଥିଲା, ଯାହା ପାଇଁ ସେ ଆଜି ମଧ୍ୟ ବଞ୍ଚିଛନ୍ତି ଏବଂ
ବର୍ତ୍ତମାନ ସୁଦ୍ଧା ସେ ମଧ୍ୟ ନିଜ କାର୍ଯ୍ୟ ନିଜେ କରିପାରୁଛନ୍ତି। ନାନକାର ଗ୍ରାମର ପରିସରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା ଅର୍ଗସ ନ୍ୟୁଜ।